ପ୍ରଭୁଙ୍କ ନାମକୁ ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଲୋକମାନେ, ଆଜି ପ୍ରଭୁ କହୁଛନ୍ତି, ସମସ୍ତ ସମସ୍ୟା ନାହିଁ, ସମସ୍ତ ରୋଗ ନେଇ, ସମସ୍ତ ପ୍ରୋବ୍ଲେମ ନେଇ ମୋ ପାଖକୁ ଆସ। ଆମେମାନେ ଯାଉନାହୁଁ, ତାହାଙ୍କ ନିକଟକୁ ଯାଉନାହୁଁ, କେବେ ବି ପ୍ରାର୍ଥନା କରୁନାହୁଁ। ସମସ୍ୟାକୁ ନେଇ ସେ ବି କେବେ ବି ପ୍ରୋବ୍ଲେମକୁ ନେଇ ପ୍ରାର୍ଥନା କରୁନାହୁଁ, ତାହାଙ୍କ ନିକଟକୁ ଯାଉନାହୁଁ। ଆମମାନଙ୍କର ସମସ୍ୟା ତ ଗୁଡ଼ାଏ ଅଛି, ପ୍ରୋବ୍ଲେମ ଅନେକ ଅଛି, ପରିବାରର ସମସ୍ୟା ଅନେକ ଅଛି, କିନ୍ତୁ ନାହିଁ, ମାନେ ପ୍ରାର୍ଥନା ଟିକେ କରିବା ପାଇଁ ଆମମାନଙ୍କୁ ସମୟ ନାହିଁ। ସମୟ ପାଇବା, ମୋବାଇଲ ଦେଖିବା, ଶୋଇବା। ଆରେ ଉଠ, ଏବେ ପରମେଶ୍ୱରଙ୍କ ପାଖକୁ ଯାଅ। ସବୁ ସମସ୍ୟା ନେଇ ଶୋଇ ପଡୁଛ। ପ୍ରୋବ୍ଲେମ ଗୁଡ଼ାଏ ଅଛି। ଏବେ ପର୍ଯ୍ୟନ୍ତ ଲାଇଫରେ ଅନେକ ସମସ୍ୟା ଲାଗି ରହିଛି, ପରିବାରରେ ଅନେକ ସମସ୍ୟା ଲାଗି ରହିଛି, ଏବେ ମଧ୍ୟ ଆପଣମାନେ ଶୋଉଛନ୍ତି। ଉଠ, ସେ ପରମେଶ୍ୱରଙ୍କ ପାଖକୁ ଯାଅ। ଆମମାନେ ଯାଉନାହୁଁ ତାଙ୍କ ପାଖକୁ। ଆଉ ସମସ୍ୟା ଗୁଡ଼ାଏ ଅଛି, ସମସ୍ୟା ଅନେକ ଅଛି, କିନ୍ତୁ ମାନେ ଯାଉନାହୁଁ। ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ପାଖକୁ ଆସ। ଆମମାନେ କଥା ହେଇଦେବା ମୋବାଇଲରେ, ମୋବାଇଲରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଚଲେଇବା, କିନ୍ତୁ ପ୍ରାର୍ଥନା କରିବା ନାହିଁ, ଆରାଧନା କରିବା ନାହିଁ, ବାକ୍ୟ ପଢିବା ନାହିଁ। ଆମମାନଙ୍କର ଲାଇଫ ଏମିତି ଚେଞ୍ଜ ହେଇଯାଉ, ହବ ନାହିଁ। ଯେ ପର୍ଯ୍ୟନ୍ତ ଆପଣମାନେ ପରମେଶ୍ୱରଙ୍କ ନିକଟକୁ ଯାଉନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ ହବ ନାହିଁ। ସେ ପ୍ରୋବ୍ଲେମ ସେମିତି ହିଁ ଥିବ। ହାଲେଲୁୟା, ପ୍ରଭୁତିରେ ଧନ୍ୟବାଦ ହଉ। ଆଜି ସମସ୍ତଙ୍କୁ ପ୍ରଭୁ କହୁଛନ୍ତି, ସମସ୍ତେ ମୋ ନିକଟକୁ ଆସ। ଏ ଚିନ୍ତିତ ଲୋକ ମୋ ନିକଟକୁ ଆସ, ଏ ପରିଶ୍ରାନ୍ତ ଲୋକ ମୋ ନିକଟ, ଏ ଭାରଗ୍ରସ୍ତ ଲୋକ ମୋ ନିକଟକୁ ଆସ। ସମସ୍ତ ଭାର ବହନ କରିବା ପାଇଁ ମୁଁ ଯୋଗ୍ୟ ଅଟେ। କିନ୍ତୁ ଆମମାନେ ଶୋଇପଡୁଛୁ, ମୋବାଇଲ ଦେଖୁଛୁ, ଘର କାମରେ ବ୍ୟସ୍ତ ଥାଉଛୁ, ଆମକୁ ସମୟ ନାହିଁ ବୋଲି କହୁଛୁ। ହାଲେଲୁୟା, ସମୟ ନାହିଁ। ହାଲେଲୁୟା। ମାନେ ଆସନ୍ତୁ ପରମେଶ୍ୱରଙ୍କ ନିକଟକୁ। ଆଉ ସମୟ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ସମୟ ନାହିଁ। ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ। ଏ କୌଣସି ରବିବାରର ପ୍ରଭୁ ନାହିଁ, ଏ ଗୁରୁବାରର ପ୍ରଭୁ ନାହିଁ, ଏ ସୋମବାରର ପ୍ରଭୁ ନାହିଁ। ହାଲେଲୁୟା। ଗୋଟେ ଦିନ ଯେ ସହସ୍ର ବର୍ଷ ତୁଲ୍ୟ। ଆପଣମାନେ ଚିନ୍ତା କରିବାର ଅଛି, ସେ ସର୍ବଶକ୍ତିମାନ ପରମେଶ୍ୱର, ସମସ୍ତ ସୃଷ୍ଟିକର୍ତ୍ତା ପରମେଶ୍ୱର ସିଏ। ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବା ପରମେଶ୍ୱର, ଆପଣମାନଙ୍କର ରୋଗ ଦୂର କରିବା ପରମେଶ୍ୱର ସିଏ, ଆପଣମାନଙ୍କୁ ଜୀବନ ଦେଇଥିବା ପରମେଶ୍ୱର ସିଏ, ଆପଣମାନଙ୍କୁ ଜୀବିତ ରଖିଥିବା ପରମେଶ୍ୱର ସିଏ। ଭାବି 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 ଆଉ ରୁହନ୍ତୁ ନାହିଁ। ତାହାଙ୍କ ନିକଟରେ ପ୍ରାର୍ଥନାରେ ଆଣ୍ଠୁ ଭାଙ୍ଗନ୍ତୁ, ପ୍ରାର୍ଥନା କରନ୍ତୁ ନିଜର ସମସ୍ୟା ନେଇ। ଦିନ ସକାଳ ରାତି ଚାଲି ଯାଉଛି, କିନ୍ତୁ ପ୍ରାର୍ଥନା ନାହିଁ। ସମସ୍ୟା ଗୁଡ଼ାଏ ଅଛି। ସମସ୍ୟା ଟୁ ମୋର ପରମେଶ୍ୱର ବଡ଼, ସମସ୍ୟା ଟୁ ମୋର ପରମେଶ୍ୱର ବଡ଼। ସେଥିପାଇଁ ପରମେଶ୍ୱରଙ୍କ ନିକଟକୁ ଆସ। ସମସ୍ତ ଜଗତର କାର୍ଯ୍ୟ ଅନେକ ଅଛି, ସେ ସବୁକୁ ତେଡ଼େଇ ଦେଇ, ସେ ସବୁକୁ ଏଡ଼େଇ ଦେଇ ପରମେଶ୍ୱରଙ୍କ ନିକଟକୁ ଆସ, ପ୍ରାର୍ଥନା କର। ଦେଖ, ଆପଣମାନଙ୍କର ପ୍ରାର୍ଥନା ସେ ଶୁଣୁଛନ୍ତି। ଦେଖ, ସେ ପ୍ରାର୍ଥନାର ଉତ୍ତର ମଧ୍ୟ ଦେଉଛନ୍ତି। ଆଉ ସମୟ ନାହିଁ। କେତେ ଦିନ ନିଜର ଚିନ୍ତିତରେ ଅଛ? କେତେ ଦିନ ସମସ୍ୟାରେ ଅଛ? ତାହାଙ୍କ ପାଖକୁ ଯାଅ, ସେ ସଲ୍ଭ କରିବେ। ହାଲେଲୁୟା, ପ୍ରଭୁ ତେରେ ଧନ୍ୟବାଦ ହୋ ରାଜା। ସମସ୍ତ ପରମେଶ୍ୱରଙ୍କ ଜାଣି ମଧ୍ୟ ଆଜି ଅନେକ ଲୋକ ପ୍ରାର୍ଥନା ଜୀବନ ନାହିଁ, ବାକ୍ୟର ଜୀବନ ନାହିଁ, ବାଇବେଲ ପଢ଼ିବାର ଜୀବନ ନାହିଁ। ମୁଁ ଖ୍ରୀଷ୍ଟିଆନ, ହେବ ନାହିଁ। ତାହାଙ୍କ ପାଖକୁ ଯାଅ। ଆପଣମାନଙ୍କର ସମସ୍ୟା ଅଛି, ରୋଗ ଅଛି, କୌଣସି ପ୍ରୋବ୍ଲେମ ଅଛି, ତାହେଲେ ତାହାଙ୍କ ପାଖକୁ ଯାଅ। ସେ କହିଛନ୍ତି, "I will do it." ସେ କାର୍ଯ୍ୟ କରିବା ପରମେଶ୍ୱର, ସେ ଯୋଗେଇବା ପରମେଶ୍ୱର, ସେ ଯିହୋବା ଯିରି। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସର୍ବଶକ୍ତିମାନ ପରମେଶ୍ୱର, ସର୍ବଜ୍ଞାନୀ, ସର୍ବବ୍ୟାପୀ। ଆପଣମାନଙ୍କର ସମସ୍ୟା ଦୂର କରିବେ ନାହିଁ? ନିହାତି କରିବେ। ତାହାଙ୍କ ପାଖକୁ ଯାଇ ମାଗ ତ ସେହି, ତାପରେ ଦେଖ। ପ୍ରଭୁ ଧନ୍ୟବାଦ।